ରୋଗ ଚିହ୍ନିବା ଭୁଲ ହୋଇଗଲେ ଔଷଧ କରେ କି ଭଲ। ମଣିଷ ଚିହ୍ନିବା ହୋଇଲେଟି ତ୍ରୁଟି ଜୀବନଟା କଲ ଭଲ। ମଣିଷ ଅଜ୍ଞାତ ସାରରେ ଏମିତି କିଛି ଭୁଲ କରି ବସେ ଯେ ନିଜର ଚିନ୍ତା ଚେତନା ବୁଦ୍ଧି ବିବେକ ଜ୍ଞାନ ଗାରିମା କୌଣସି କାମରେ ଆସେ ନାହିଁ, ଯାହାକି ନିଜକୁ ନିଜେ ଆତ୍ମସମୀକ୍ଷା କରିବା ପାଇଁ ମଧ୍ୟ ସୁଯୋଗ ଟିକେ ପାଏ ନାହିଁ। ଯେପରି ରୋଗ ନ ଚିହ୍ନି ରୋଗୀକୁ ଅନ୍ୟ ରୋଗର ଔଷଧ ଦେଲେ ରୋଗ ତ ଭଲ ହୁଏନି, ବରଂ ରୋଗୀ ଅଧିକ ରୋଗାକ୍ରାନ୍ତ ହୋଇପଡ଼େ, ତା ଜୀବନଟି ଅସ୍ତବ୍ୟସ୍ତ ହୋଇପଡ଼େ। ସେହିପରି ଉପଯୁକ୍ତ ମଣିଷ ସହିତ ସମ୍ପର୍କ ଯୋଡ଼ିଲା ବେଳେ ଭଲ ଭାବରେ ଭାବିଚିନ୍ତି ମଣିଷର ବାହ୍ୟ ସ୍ୱରୂପ ଅପେକ୍ଷା ଅନ୍ତଃ ସ୍ୱରୂପକୁ ତର୍ଜମା କରିବା ନିହାତି ଆବଶ୍ୟକ। ନଚେତ୍ ରୋଗ ନ ଚିହ୍ନି ଔଷଧ ଖାଉଥିବା ରୋଗୀ ପରି ନିଜ ଜୀବନର ସୁଖ ଶାନ୍ତି ଆଖି ପିଛୁଳାକେ ଧୂଳିସାତ ହୋଇଯିବ, ଏହା ଅପ୍ରିୟ ସତ୍ୟ ଅଟେ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ମୋର ଏଇ ଛୋଟିଆ ପ୍ରୟାସ ଯଦି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ସାମାନ୍ୟତମ ମହତ କାର୍ଯ୍ୟରେ ଆସିପାରେ, ତାହେଲେ ନିଜକୁ କୃତାର୍ଥ ମଣିବି। ରହୁଛି। ନମସ୍କାର। ଜୟ ଜଗନ୍ନାଥ।